ପିଲାମାନେ ଗତ ଭିଡିଓରେ ଆମେ ଘନକ ବା କ୍ୟୁବଏଡ୍ ଆଉ ତାର ନେଟ୍ ବିଷୟରେ ଜାଣିଲେ ଏହି ଭିଡିଓରେ ଆମେ ଘନ ବା କ୍ୟୁବ୍ ଆଉ ତାର ନେଟ୍ ବିଷୟରେ ଜାଣିବା ଆଜି ଅପୁର ଜନ୍ମଦିନ ଚନ୍ଦ୍ରିମା ତା ପାଇଁ ମଗୁ ଗେଣ୍ଡା ଦୋକାନରୁ ଏଭଳି ଆକାରର ଚାରିଟି ଖେଳଣା ଆଣିଛି ପିଲାମାନେ ତୁମେ କ'ଣ ଏହି ଆକାରକୁ ଚିହ୍ନିପାରୁଛ ହଁ ପିଲାମାନେ ଏଇଟା ଗୋଟିଏ ଘନ ବା କ୍ୟୁବ୍ ଘନ ବା କ୍ୟୁବ୍ ଏକ ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ୍ ଆକାର ଯାହାର ସବୁ ତଳ ବା ଫେସ୍ ବର୍ଗାକାର ବା ସ୍କୋୟାର ଚନ୍ଦ୍ରିମା ଏହି ଉପହାରକୁ ଗୋଟିଏ ଡବାରେ ସଜେଇ ଅପୁକୁ ଦେବାକୁ ଚାହୁଁଥିଲା କିନ୍ତୁ ତା ପାଖରେ ଏଭଳି ଆକାରର କୌଣସି ଡବା ନାହିଁ ଚନ୍ଦ୍ରିମାକୁ ମନେ ପଡ଼ିଲା ଅପୁ ତାକୁ ଶିଖେଇଥିବା ନେଟ୍ କଥା ଚନ୍ଦ୍ରିମା ସାଙ୍ଗେ ସାଙ୍ଗେ ଗୋଟିଏ ମୋଟା କାର୍ଡବୋର୍ଡ ଆଣିଲା ଆଉ ତା ଉପରେ ଏଭଳି କିଛି ଆକୃତି ବନେଇଲା ପିଲାମାନେ ତୁମେ ଏହି ଆକୃତିକୁ ଦେଖି କହିପାରିବ କି ଯେ ଏହା ଗୋଟିଏ ଘନ ବା କ୍ୟୁବ୍ର ନେଟ୍ କି ନୁହେଁ ଅନ୍ୟ ଭାବରେ କହିଲେ ଏହି ଆକୃତିର କାର୍ଡବୋର୍ଡକୁ ବିନ୍ଦୁ ଚିହ୍ନିତ ରେଖାରେ ମୋଡ଼ିଲେ ଏକ ଘନ ବା କ୍ୟୁବ୍ ଆକାରର ଡବା କରିପାରିବା ଭିଡିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିବାକୁ ଚେଷ୍ଟା କର ଆସ ଦେଖିବା ତୁମର ଉତ୍ତର ଠିକ୍ ଥିଲା ନା ଭୁଲ ଚନ୍ଦ୍ରିମା ସେହି ଆକୃତିକୁ କାଟି ଏହିଭଳି ମୋଡ଼ିବା ଆରମ୍ଭ କଲା ସାବାସ୍ ପିଲାମାନେ ତୁମର ଉତ୍ତର ବିଲକୁଲ ଠିକ୍ ଥିଲା ଏହି ଆକୃତି ଏକ ଘନ ବା କ୍ୟୁବ୍ର ନେଟ୍ ଆଉ ଦେଖ ଚନ୍ଦ୍ରିମାର ଡବା ତିଆରି ହୋଇଗଲା ଏବେ ଚନ୍ଦ୍ରିମାକୁ ଆଉ ତିନୋଟି ଖେଳଣା ପାଇଁ ଡବା ବନେଇବାକୁ ଅଛି ଚନ୍ଦ୍ରିମାର ମନେ ପଡ଼ିଲା ଅପୁ କହିଥିଲା ଯେକୌଣସି ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ୍ ଆକାର ପାଇଁ ଏକାଧିକ ନେଟ୍ ହୋଇପାରିବ ଚନ୍ଦ୍ରିମା ଏଥର ଏଭଳି ଆକୃତି ବନେଇଲା ତୁମେ କ'ଣ କହିପାରିବ ଏହି ଆକୃତି ଗୋଟିଏ ଘନ ବା କ୍ୟୁବ୍ର ନେଟ୍ କି ନୁହେଁ ଭିଡିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିପାରିବ ତ ବିଲକୁଲ ଠିକ୍ ଏହି ଆକୃତିରୁ ଆମେ ଏକ ଘନ ବା କ୍ୟୁବ୍ ଭଳି ଡବା ବନେଇପାରିବା ପିଲାମାନେ ଏବେ ତୁମେ ଘନ ଆକାରର ଆଉ ଏକ ଡବା ବନେଇବାରେ ଚନ୍ଦ୍ରିମାକୁ ସାହାଯ୍ୟ କରିପାରିବ ମନେରଖ ତୁମ ଆକୃତିର ପ୍ରତିଟି ପୃଷ୍ଠ ବା ଫେସ୍ ଗୋଟିଏ ବର୍ଗ ହେବା ଦରକାର ଆଉ ତାକୁ ମୋଡ଼ି ଭାଙ୍ଗ କଲେ ଏକ ଘନ ବା କ୍ୟୁବ୍ ଆକାରର ଡବା ହେବା ଦରକାର ଏହି ଭିଡିଓକୁ ଅଳ୍ପ ସମୟ ରୋକି ତୁମେ ନିଜ ଖାତାରେ ଘନ ପାଇଁ ଆକୃତି ବନେଇବା ଚେଷ୍ଟା କରିପାର ପିଲାମାନେ ତୁମେ ଏହିଭଳି ମଧ୍ୟ ଏହି ଆକୃତି ବନେଇପାରିବ ତୁମେ ଦେଖେଇଥିବା ଆକୃତି ଭିତରୁ ଗୋଟିଏକୁ ନେଇ ଚନ୍ଦ୍ରିମା ଆଉ ଗୋଟିଏ ଡବା ବନେଇ ଦେଲା ଏବେ ଶେଷ ଡବା ବନେଇବା ପାଇଁ ସେ ଭାବୁଛି ଯାହାର ଗୋଟିଏ ପୃଷ୍ଠ ବା ଫେସ୍ ଖୋଲା ରହିବ ସେ ଖୋଲା ପୃଷ୍ଠରେ ରଙ୍ଗୀନ ଜରି ଦେଇ ଡବା ତିଆରି କରିବ ଚନ୍ଦ୍ରିମା ଏମିତି କିଛି ଅଲଗା ଅଲଗା ଆକାରର ବନେଇଛି ତୁମେ କହିପାରିବ କି କ'ଣ ଏହି ଆକୃତିକୁ ମୋଡ଼ି କରି ଏଥିରୁ ଗୋଟିଏ ଢାଙ୍କୁଣି ନଥିବା ଗୋଟିଏ ଘନ ବା କ୍ୟୁବ୍ ବନେଇହେବ ଭିଡିଓକୁ ଅଳ୍ପ ସମୟ ରୋକି ତୁମେ ଉତ୍ତର ଖୋଜିବାକୁ ଚେଷ୍ଟା କର ହଁ ପିଲାମାନେ ଆମେ ଏହି ଆକୃତିକୁ ମୋଡ଼ି ଢାଙ୍କୁଣି ନଥିବା ଗୋଟିଏ ଘନ ବା କ୍ୟୁବ୍ ଆକୃତିର ଡବା ବନେଇପାରିବା ଚନ୍ଦ୍ରିମାର ସବୁ ଖେଳଣା ପାଇଁ ଡବା ତିଆରି ହୋଇଗଲା ସେସବୁକୁ ନେଇ ସେ ଅପୁର ଜନ୍ମଦିନ ପାର୍ଟିକୁ ଯାଉଛି ପିଲାମାନେ ଆମେ ଏହି ପାଠରେ ଘନ ବା କ୍ୟୁବ୍ ଆଉ ତାର ନେଟ୍ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡିଓରେ ଆମେ ଆଉ କେତୋଟି ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ୍ ଆକାର ଆଉ ତାହାର ନେଟ୍ ବିଷୟରେ ଜାଣିବା